अच्छा आपन के परिचय देन ଆମେ ମୋ ନାଁ ହେଉଛି ମନୋରମା ଦାସ। ଆମେ ଭୁବନେଶ୍ୱରରେ ରହୁଛୁ। ଆଉ ଲୋକନାଥ ବିଷୟରେ କଣ କହିବେ? ଏଇ ଲୋକନାଥଙ୍କ ପାଖକୁ ଆମେ ପ୍ରାୟ 20 ବର୍ଷ ହେଲା ଆସୁଛୁ। ଠାକୁରଙ୍କର ବହୁତ ମହିମା, ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଯାହା ଆମେ ମନରେ ମୁଁ ଯେତେ ଥର ଯାହା ମାନସିକ କରିଛି ମୋର ସବୁ ସଫଳ ହେଇଛି। ମୁଁ ସେଥିଲାଗି ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆମେ ସଦାବେଳେ ଆସୁ। କେମିତି ଜାଣିଲେ ଠାକୁରଙ୍କ ବିଷୟରେ? ଠାକୁରଙ୍କ ବିଷୟରେ ଆମର ଏଇଠି ପରିଚୟ ଲୋକ ଅଛନ୍ତି ଏ ପାଖାପାଖି ଗାଁରେ, ତାଙ୍କ ଥ୍ରୁରେ ଆମେ ଜାଣିଲୁ, ଜାଣିକି ଆସୁ ଆଉ ସଦାବେଳେ ଆସିକିରି। ଯୋଉ ମାନସିକ ସବୁ କରିଛନ୍ତି ତାର ସବୁ ପୂରଣ ହେଇଛି? ହଁ ମୋର ପୂରଣ ହେଇଛି। ବର୍ତ୍ତମାନ ବି ମୁଁ ଆଜି ଯୋଉ ଆସିଛି ମୋର ଗୋଟେ ମାନସିକ ପୂରଣ ହେଇଛି ବୋଲି ମୁଁ ଆସିଛି। ବିଶ୍ୱାସ ଠାକୁର ଉପରେ ବହୁତ ବିଶ୍ୱାସ। ଆଉ କଣ କହିବେ ଠାକୁରଙ୍କ ବିଷୟରେ? କଣ ଶୁଣିଛନ୍ତି ଠାକୁରଙ୍କ ବିଷୟରେ? ଠାକୁରଙ୍କ ବିଷୟରେ ମୁଁ ତ ବେଶୀ କିଛି ଶୁଣିନି, କି ମୁଁ ବେଶୀ କିଛି କହିପାରିବିନି ଗାଁ ଲୋକଠୁ, ଯେହେତୁ ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ଶୁଣିଛି ଯେ ଠାକୁରଙ୍କୁ ଯେତେବେଳେ ଯାହା ମାନସିକ କରନ୍ତି ତାଙ୍କ ସଫଳ ହୁଏ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ